ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଧନକୁ ଆକର୍ଷିତ କରୁଥିବା ତିନିଟି ଜିନିଷକୁ ଉତ୍ତର ଦିଗରେ ରଖିଲେ କ'ଣ ହୋଇଥାଏ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମର ଏହି ଚ୍ୟାନେଲରେ ନୂଆ ହେଇ ଦେଖୁଥିବେ, ତାହେଲେ ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଘଣ୍ଟିକୁ ଅଲ୍ ନୋଟିଫିକେସନ୍ କରି ରଖନ୍ତୁ, କାହିଁକି ନା ଏପରି ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭଗବାନ ବିଶ୍ୱକର୍ମାଙ୍କୁ ବାସ୍ତୁଶାସ୍ତ୍ରର ରଚୟିତା କୁହାଯାଏ। ଭଗବାନ ବିଶ୍ୱକର୍ମା ହିଁ ବାସ୍ତୁଶାସ୍ତ୍ରର ରଚୟିତା କରିଥିଲେ ଏବଂ ଇନ୍ଦ୍ରଦେବଙ୍କୁ ନେଇ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ବୈକୁଣ୍ଠପୁର ପର୍ଯ୍ୟନ୍ତ ଭଗବାନ ବିଶ୍ୱକର୍ମା ସମଗ୍ର ଭବନ ନିର୍ମାଣ କରିଛନ୍ତି। ଏମିତି ମାନ୍ୟତା ଅଛି ଯେ ଆପଣଙ୍କ ଘରର କୋଣ ଦିଗ ଏବଂ ବସ୍ତୁ ଯଦି ବାସ୍ତୁ ଅନୁସାରେ କରାଯାଏ ନାହିଁ, ତ ଘରେ ଅନେକ ପ୍ରକାରର ଦୋଷ ଉତ୍ପନ୍ନ ହୋଇଥାଏ। ଅନେକ ଥର ସେଥିରେ ବାସ୍ତୁ ଦୋଷ ଉତ୍ପନ୍ନ ହୋଇଥାଏ ଏବଂ ଆମ ଜୀବନରେ ସମସ୍ୟା ଆସିବା ଆରମ୍ଭ ହୋଇଯାଏ। ଘର ନିର୍ମାଣ ବନେଇବା ସମୟରେ ଯଦି ଆମେ ଠିକ୍ ଦିଗ ଏବଂ ତାର ଲାଭ ଏବଂ କ୍ଷତିର ଜଣା ପଡ଼ିଯାଏ, ତ ଘରେ ରହିଥିବା ସଦସ୍ୟଙ୍କ ପାଇଁ ଏହା ବହୁତ ଶୁଭ ସାବ୍ୟସ୍ତ ହୋଇଥାଏ। ସବୁବେଳେ ଏମିତି ଦେଖାଯାଏ କି ଆପଣଙ୍କ ପାଖରେ କେବେ ବି ଧନ ଥାଉ ନା କାହିଁକି, କିନ୍ତୁ ସେହି ଧନ କୌଣସି ନା କୌଣସି ରୂପରେ ଘରୁ ବାହାରକୁ ଚାଲିଯାଏ। ଅଚାନକ କୌଣସି ବ୍ୟକ୍ତି ରୋଗରେ ପଡ଼ିଯାଇଥାଏ, ତ ଜୀବନ ସାରାର ଜମା ପୁଞ୍ଜି ସମାପ୍ତ ହୋଇଯାଇଥାଏ। ଏବଂ ଯଦି ଦିଗର ଠିକ୍ ସେ ଜ୍ଞାନ ରଖା ନଯାଏ, ତ ଧନ ଆସିବାର ମାର୍ଗରେ ମଧ୍ୟ ଅନେକ ବାଧା ସୃଷ୍ଟି ହୋଇଥାଏ। ଏଥିପାଇଁ ମନୁଷ୍ୟକୁ ନିଜ ଘର ନିର୍ମାଣ କରିବା ସମୟରେ କିମ୍ବା ଘରେ ବସ୍ତୁ ରଖିବା ସମୟରେ ଦିଗ ଗୁଡ଼ିକର ଧ୍ୟାନ ରଖିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଆଜି ଆମେ ଆପଣଙ୍କୁ ଜଣେଇବୁ। ତେବେ ଆସନ୍ତୁ ଜାଣିବା ଉତ୍ତର ଦିଗରେ ଏମିତି କେଉଁ ଭୁଲ କରିବା ଉଚିତ ନୁହେଁ ଏବଂ ଏହା ସହିତ ଉତ୍ତର ଦିଗରେ ଏମିତି କେଉଁ ଜିନିଷ ରଖିବା ଦରକାର ଯେଉଁଥିରେ ଘରକୁ ଧନର ଆଗମନ ହେବ। ପ୍ରଥମେ ଆସନ୍ତୁ ଜାଣିବା ଉତ୍ତର ଦିଗରେ କେଉଁ ଜିନିଷ ରଖିବା ଉଚିତ ନୁହେଁ। ଆପଣଙ୍କୁ ଜଣେଇ ଦେଉଛୁ କି ଉତ୍ତର ଦିଗକୁ ବୁଧ ଗ୍ରହ ମନାଯାଏ ଏବଂ ଏହାର ସ୍ୱାମୀ ରାବଣଙ୍କର ସାବତ ଭାଇ କୁବେର ମହାରାଜାଙ୍କୁ ମନାଯାଏ, ଯିଏ ସ୍ୱୟଂ ଧନର ଭଣ୍ଡାର ଅଟନ୍ତି। ଏମିତି ମନାଯାଏ କି କୁବେର ମହାରାଜା ଉତ୍ତର ଦିଗ ମାର୍ଗରୁ ହିଁ ପ୍ରବେଶ କରିଥାନ୍ତି। ଏଥିପାଇଁ ଯଦି ଆପଣଙ୍କ ଘରର ଉତ୍ତର ଦିଗରେ କୌଣସି ବାସ୍ତୁଦୋଷ ଅଛି, ତ ହୋଇପାରେ ଭଗବାନ କୁବେର ଦେବ ଆପଣଙ୍କ ଘରକୁ ପ୍ରବେଶ କରିବେ ନାହିଁ। ଆପଣଙ୍କ ଘରର ଉତ୍ତର ଦିଗ କେବେ ବି ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବା ଉଚିତ ନୁହେଁ। ଅର୍ଥାତ୍ ଏଠାରେ କବାଟ କିମ୍ବା କୌଣସି ବଡ଼ ଜିନିଷ ଯେଉଁଥିରେ ସେଠାରେ କିରଣ ପଡ଼ିପାରୁନଥିବ, ଏମିତି କେବେ ବି ହେବା ଉଚିତ ନୁହେଁ। ଆପଣଙ୍କ ଘରର ଉତ୍ତର ଦିଗରେ ପ୍ରଚୁର ମାତ୍ରାରେ କିରଣ ଏବଂ ବାୟୁର ସଞ୍ଚାର ହେବା ଆବଶ୍ୟକ ଅଟେ। ଉତ୍ତର ଦିଗ ଆଡ଼କୁ ଯଦି କୌଣସି ଫର୍ଣ୍ଣିଚର କିମ୍ବା ଏମିତି କୌଣସି ବସ୍ତୁ ଅଛି ଯାହା ମାର୍ଗରେ ବାଧା ସୃଷ୍ଟି କରୁଛି, ତ ଦୟାକରି ସେଠାରୁ ହଟେଇ ଦିଅନ୍ତୁ। ଏଥିରେ କୁବେର ଦେବତାଙ୍କ ମାର୍ଗରେ ବାଧା ବନି ରହିଥାଏ, ଯେଉଁଥିରେ ପାଇଁ ଧନ ଆପଣଙ୍କ ଘରକୁ ପ୍ରବେଶ କରିପାରେ ନାହିଁ। ଦ୍ୱିତୀୟ କଥା ହେଉଛି, ଉତ୍ତର ଦିଗରେ କେବେ ବି ସ୍ନାନ ଘର ବା ଟଏଲେଟ୍ କିମ୍ବା ଆବର୍ଜନା ରଖୁଥିବା ଡଷ୍ଟବିନ୍ କେବେ ବି ବନେଇବା ଉଚିତ ନୁହେଁ। ଏମିତି କଲେ ଆପଣଙ୍କ ଘରେ କେବେ ବି ଧନ ରହେ ନାହିଁ। ଆପଣଙ୍କର ଅର୍ଜିତ ଧନ ପାଣି ପରି ବହିଯାଇଥାଏ, କେବେ ବି ଗୋଟେ ଜାଗାରେ ରହିପାରିବ ନାହିଁ ଏବଂ ଘରର ସଦସ୍ୟଙ୍କ ମଧ୍ୟରେ ସର୍ବଦା ମତଭେଦ ହୋଇପାରେ। ତ ଦୟାକରି ଏହି କଥାର ଧ୍ୟାନ ରଖନ୍ତୁ। ତୃତୀୟ କଥା, ଉତ୍ତର ଦିଗରେ କେବେ ବି କାଚ ଜିନିଷ ରଖନ୍ତୁ ନାହିଁ। କାଚର ସମ୍ବନ୍ଧ ରାହୁ ଗ୍ରହ ସହିତ ହୋଇଥାଏ ଏବଂ ଉତ୍ତର ଦିଗରେ ଏହାକୁ ରଖିଲେ ଘରେ ସୁଖ ସମୃଦ୍ଧି ପଳାଇ ଯିବାକୁ ଲାଗେ। ଏହା ସହିତ ଉତ୍ତର ଦିଗ ବୁଧ ଗ୍ରହଙ୍କ ଦିଗ ଅଟେ। ଏହି ଦିଗରେ ରାହୁଙ୍କ ପ୍ରବେଶ ଅଶୁଭ ହୋଇଥାଏ। ଆସନ୍ତୁ ଜାଣିବା ଉତ୍ତର ଦିଗରେ କେଉଁ ଜିନିଷ ରଖିବା ଉଚିତ ଯେଉଁଥିରେ ଧନର ବୃଦ୍ଧି ହେବ। ଏହାଦ୍ୱାରା କୁବେର ଦେବ ଉତ୍ତର ଦିଗର ସ୍ୱାମୀ ତ ହୋଇଥାନ୍ତି, କିନ୍ତୁ ତାଙ୍କୁ ସବୁଜ ଭରା ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯଦି ଆପଣ ଉତ୍ତର ଦିଗରେ ଗାର୍ଡେନ୍ କିମ୍ବା ସବୁଜମୟ ଗଛ ଲଗାନ୍ତି, ତ ଏହି ଦିଗ ସବୁଜ ରଙ୍ଗ କରନ୍ତି, ତ କୁବେର ଦେବ ପ୍ରସନ୍ନ ହୋଇ ସେହି ଘରକୁ ପ୍ରବେଶ କରିଥାନ୍ତି ଏବଂ ନିଜର କୃପା ସେହି ଘର ଉପରେ ବର୍ଷା କରିଥାନ୍ତି। କିନ୍ତୁ ଏହି କଥାର ଧ୍ୟାନ ଅବଶ୍ୟ ରଖନ୍ତୁ କି କଣ୍ଟା ଜାତୀୟ ଗଛ ଉତ୍ତର ଦିଗରେ କେବେ ବି ଲଗାଇବେ ନାହିଁ। ଯଦି ଆପଣ ଘରର ଦ୍ୱାର ଉତ୍ତର ଦିଗକୁ ହୋଇଥିବ, ତ ଏହା ସବୁଠାରୁ ଅଧିକ ଉତ୍ତମ ରହିବ, କାହିଁକି ନା କୁବେର ଦେବଙ୍କ ପାଇଁ ଆପଣଙ୍କ ଦ୍ୱାର ସର୍ବଦା ଖୋଲା ରହିବ, ଯେଉଁଥିରେ ଧନ ବି ଧନ ମଧ୍ୟ ଆପଣଙ୍କ ଘର ଆଡ଼କୁ ଆକର୍ଷିତ ହେବ। କାଚ ଜିନିଷ ଉତ୍ତର ଦିଗରେ ରଖିବେ ନାହିଁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଦୀର୍ଘ ଦିନ ପର୍ଯ୍ୟନ୍ତ ଆପଣଙ୍କ ଘରେ ବନି ରହୁ, ତ ଉତ୍ତର ଦିଗରେ ପାରଦରେ ପ୍ରସ୍ତୁତ ଶିବଲିଙ୍ଗ ଅବଶ୍ୟ ରଖନ୍ତୁ, ଯାହାର ମୁଖ ଉତ୍ତର ଦିଗ ଆଡ଼କୁ ହେବା ଉଚିତ। ସବୁଦିନ ସେହି ଶିବଲିଙ୍ଗର ପୂଜା କରିବା ଉଚିତ। ପାରଦ କୁବେର ଦେବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯଦି ଆପଣ ପାରଦରେ ତିଆରି ଶିବଲିଙ୍ଗ ଉତ୍ତର ଦିଗକୁ ରଖୁଛନ୍ତି, ତେବେ ଏହାର ଲାଭ ଅନେକ ଗୁଣା ବଢ଼ିଯାଇଥାଏ। ଉତ୍ତର ଦିଗରେ ଶିବଲିଙ୍ଗ ରଖିବା ପରେ ସବୁଦିନ ସେଠାରେ ଦୀପ ଜଳାନ୍ତୁ ଏବଂ ଜଳ ଅବଶ୍ୟ ଅର୍ପଣ କରନ୍ତୁ। ଏହାଦ୍ୱାରା ଘରେ ଶୁଦ୍ଧ ହୋଇଥାଏ, ଯାହାଦ୍ୱାରା ମା ଲକ୍ଷ୍ମୀ ଏବଂ ଭଗବାନ କୁବେର ପ୍ରସନ୍ନ ହୋଇ ଆପଣ ଘରକୁ ପ୍ରବେଶ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆମର ତଥ୍ୟ ଉପରେ ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।